ହେବେ ଡିଜିଟାଲ ଋଣ ଆପ୍ କଠୋର ହେଲା ଆର୍ବିଆଇ ଡିଜିଟାଲ ଆପ୍ ଗୁଡ଼ିକ ଜରିଆରେ ଅନେକ ପ୍ରକାର ଠକେଇ ଅଭିଯୋଗ ଆସିବା ପରେ ଆର୍ବିଆଇ ଏବେ କଠୋର ପଦକ୍ଷେପ ନେଇଛି ଡିଜିଟାଲ ଋଣ ଆପ୍ ଗୁଡ଼ିକର ଉତ୍ପାଦ ଦିନକୁ ଦିନ ବଢ଼ିବାରେ ଲାଗିଛି ଏଭଳି ସ୍ଥିତିରେ ସେମାନଙ୍କ ଉପରେ ଶକ୍ତ ଆଭିମୁଖ୍ୟ ପ୍ରକାଶ କରିଛି ଆର୍ବିଆଇ ଏହି ଆପ୍ ଗୁଡ଼ିକ ଉପରେ ଏବେ ବିଶେଷ ନଜର ଦିଆଯିବ ଡିଜିଟାଲ ଋଣ ଆପ୍ ଗୁଡ଼ିକ ସହ ସେମାନଙ୍କ ଜରିଆରେ ଋଣ ଯୋଗାଉଥିବା ବିତ୍ତୀୟ ସଂସ୍ଥାଗୁଡ଼ିକ ଉପରେ ମଧ୍ୟ ନଜର ରହିବ ବୋଲି କହିଛି ଆର୍ବିଆଇ ଏଥିପାଇଁ ଗାଇଡ୍ଲାଇନ୍ ଜାରି କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗାଇଡ୍ଲାଇନ୍ ଅନୁସାରେ ଋଣ ଯୋଗାଣ ଏବଂ ଏହାକୁ ଆଦାୟ କରିବାରେ ଅଧିକାର କେବଳ ବ୍ୟାଙ୍କ ଏବଂ ଉକ୍ତ ବିତ୍ତୀୟ ସଂସ୍ଥାଗୁଡ଼ିକୁ ଦିଆଯାଇଛି ଯେଉଁମାନଙ୍କୁ ବର୍ତ୍ତମାନର ବ୍ୟବସ୍ଥା ଅଧୀନରେ ଠିକ୍ ଭାବେ ନିୟନ୍ତ୍ରିତ କରାଯାଇଥାଏ ଋଣ ଯୋଗାଣ ଏବଂ ଆଦାୟ କାର୍ଯ୍ୟ କୌଣସି ତୃତୀୟ ପକ୍ଷକୁ ଦିଆଯାଇପାରିବ ନାହିଁ ବୋଲି ଗାଇଡ୍ଲାଇନ୍ରେ ଉଲ୍ଲେଖ କରାଯାଇଛି ଋଣ ଯୋଗାଣ ଏବଂ ରିପେମେଣ୍ଟ କାରବାର କେବଳ ଋଣ ଗ୍ରହୀତା ଓ ନିୟନ୍ତ୍ରିତ ବିତ୍ତୀୟ ସଂସ୍ଥାଗୁଡ଼ିକର ବ୍ୟାଙ୍କ ଖାତା ମଧ୍ୟରେ ହେବା ଦରକାର କୌଣସି ତୃତୀୟ ପକ୍ଷ ସେବା ପ୍ରଦାନକାରୀ ଅବା କୌଣସି ତୃତୀୟ ପକ୍ଷ ପୁଲ୍ ଆକାଉଣ୍ଟ ଜରିଆରେ କାରବାର ହୋଇପାରିବ ନାହିଁ ରିଜର୍ଭ ବ୍ୟାଙ୍କର ନୂଆ ଗାଇଡ୍ଲାଇନ୍ରେ ଉଲ୍ଲେଖ କରାଯାଇଛି ଯେ ଡିଜିଟାଲ ଋଣ ଆପ୍ ଯଦି କୌଣସି ପ୍ରକାର ଫି ନିଅନ୍ତି ଏହାର ପେମେଣ୍ଟ ଋଣ ଦେଉଥିବା ବ୍ୟାଙ୍କ କିମ୍ବା ବିତ୍ତୀୟ ସଂସ୍ଥାଗୁଡ଼ିକୁ କରିବାକୁ ହେବ ଏଭଳି କୌଣସି ଦେୟ ବା ଫିର ବୋଝକୁ ଋଣ ଗ୍ରହୀତାଙ୍କ ମୁଣ୍ଡରେ ପକାଯାଇପାରିବ ନାହିଁ ଏହା ବ୍ୟତୀତ ରିଜର୍ଭ ବ୍ୟାଙ୍କ ନିଜର ମାର୍ଗଦର୍ଶିକାରେ ଡିଜିଟାଲ ଋଣ ଆପ୍ ଜରିଆରେ ଡାଟା ସଂଗ୍ରହ ପ୍ରସଙ୍ଗରେ ମଧ୍ୟ ନିର୍ଦ୍ଦେଶ ଜାରି କରିଛି ଏହା ଉପରେ ସର୍ବୋଚ୍ଚ ବ୍ୟାଙ୍କ କହିଛି ଯେ ଡିଜିଟାଲ ଋଣ ଆପ୍ଗୁଡ଼ିକ ଜରିଆରେ କେବଳ ଉକ୍ତ ଡାଟା ସଂଗ୍ରହ କରାଯିବା ଦରକାର ଯାହା ଜରୁରୀ ଏବଂ ଏହାର ଅଡିଟ୍ ଟ୍ରେଲ୍ ମଧ୍ୟ ସ୍ପଷ୍ଟ ହୋଇଥିବା ଦରକାର ତଥ୍ୟ ସଂଗ୍ରହ ପାଇଁ ଋଣ ଗ୍ରହୀତାଙ୍କ ସ୍ୱୀକୃତି ପୂର୍ବରୁ ହିଁ ହାସଲ କରିବାକୁ ପଡ଼ିବ ସେମାନଙ୍କ ବିନା ଅନୁମତିରେ ତଥ୍ୟ ନିଆଯାଇପାରିବ ନାହିଁ ଋଣ ଗ୍ରହୀତାଙ୍କ ବିନା ଅନୁମତିରେ ସେମାନଙ୍କ କ୍ରେଡିଟ୍ ଲିମିଟ୍କୁ ବି ବଢ଼ାଯାଇପାରିବ ନାହିଁ ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍